କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା ଦୁର୍ଦ୍ଦିନରେ ଜରିମେଢ଼ କାରିଗର ଦିନ ଥିଲା ସେମାନଙ୍କ ପାଖକୁ ପୂଜା ମଣ୍ଡପ ତରଫରୁ ଅର୍ଡର ଆସୁଥିଲା ଭଳିକି ଭଳି ମେଢ଼ ତିଆରି କରି ସେମାନେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମାତ୍ର ଏବେ କରୋନା ପାଇଁ ଠପ୍ ହୋଇପଡ଼ିଛି ଜୀବନ ଜୀବିକା ଆଉ ଏହାର ସିଧାସଳଖ ପ୍ରହାର ସେମାନଙ୍କ ପେଟରେ ବାଜିଛି କଟକ ଜରିମେଢ଼ର ଚାହିଦା ଚାରିଆଡ଼େ 1960 ଚୌଦ୍ୱାର ଗୋଡ଼ିପାଟଣା ପାଇକେରପୁର ଗୌଖାନା ଅଞ୍ଚଳର କାରିଗରମାନେ ଏହାକୁ ଜୀବିକା ରୂପେ ଆପଣାଇ ନେଇଛନ୍ତି ଏହି ଅଞ୍ଚଳରେ ପାଖାପାଖି 20 କାରଖାନାରେ 400 ଉର୍ଦ୍ଧ୍ୱ ପରିବାର କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି ମାତ୍ର ଏଥର ଅଟକି ଯାଇଛି କାମ ଆଉ ଅର୍ଡର ନ ପାଇ ଜୀବିକା ହରାଇଛନ୍ତି କାରିଗର 40-45 ବର୍ଷ ହେଲାଣି ମେଢ଼ ତିଆରି ହେଉଥିଲା ଶ୍ୱଶୁର ଅମଳ ଥିଲେ ତାଙ୍କ ଜେଜ ଅମଳରୁ ବି କାମ କରୁଥିଲୁ ଏବେ ବି କରୋନା ସକାଶେ କାମଟି ଆମର ବନ୍ଦ ରହିଛି ଆମ ହାତ ଗୋଡ଼ ବାନ୍ଧିକି ଘରେ ବସିଲା ଭଳିଆ ବସିଛୁ ଆମ ପରିବାର ଚଳିବ କେମିତି 15-20 ଜଣ କାରିଗର ଭିତରେ 500 ୱାର୍କର ବର୍ତ୍ତମାନ ବେକାର ହେଉଛନ୍ତି ଯେ ଆମମାନଙ୍କୁ କୌଣସି ରୋଜଗାର ପନ୍ଥା ନାହିଁ ଆମେ ଦୀର୍ଘ ମାର୍ଚ୍ଚ ମାସରୁ କରୋନା ଆରମ୍ଭରୁ ହାତ ବାନ୍ଧି ବସିଅଛୁ ସେଥିପାଇଁ ସରକାରଙ୍କୁ ଆମେ ଲିଖିତ ଆକାରରେ ଏପ୍ରିଲ ମାସରେ ଦେଇଥିଲୁ କିନ୍ତୁ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ତଦନ୍ତ ହେଲା ନାହିଁ କି କୌଣସି ତାର ଉତ୍ତର ମିଳିଲା ନାହିଁ ସରସ୍ୱତୀ ପୂଜା ହେଉ କି ଗଣେଶ ପୂଜା ଏମାନଙ୍କୁ ଆଗେ ଖୋଜା ପଡ଼ିଥାଏ ଏପରିକି ବିବାହ ବ୍ରତ ସମୟରେ ବେଦିରଥ ପନିକି ମକୁଟ ଆଦି ନିର୍ମାଣ କରି ଦୁଇପଇସା ରୋଜଗାର କରିଥାନ୍ତି ମାତ୍ର ଏବେ ପେଟ ପାଇଁ ଦିମୁଠା ଦାନା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି ଅନ୍ୟପଟେ ଦୁର୍ଦ୍ଦିନ ସମୟରେ କିଛିଟା ସରକାରୀ ସହାୟତା ପାଇଁ ସେମାନେ କଟକ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି ଏବର୍ଷ କରୋନା ପାଇଁ ସେସବୁର କିଛି ତ ନାହିଁ ଦ୍ୱିତୀୟ କଥା ସରକାରଙ୍କର କୌଣସି ଆମ କାରିଗର ଉପରେ କୃପା ଦୃଷ୍ଟି ନାହିଁ ତ ଆମେ କମ୍ପ୍ଲେନ୍ ବି କରିଛୁ 80 କାରିଗର କଟକ ଆଉ ଚୌଦ୍ୱାର ମିଶିକି 80 କାରିଗର ମିଶିକି କମ୍ପ୍ଲେନ୍ କରିଛୁ ଯିଏକି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ପଡ଼ିକି ରହିଛି ଜରି ମେଢ଼ କାରିଗରଙ୍କର ପେଟ ଚିନ୍ତା ପୂଜା ପର୍ବାଣୀ ବନ୍ଦ ହୋଇ ପଡ଼ିଥିବା ବେଳେ ଏମାନଙ୍କ ଜୀବନ ଜୀବିକା ମଧ୍ୟ ଠପ୍ ହୋଇପଡ଼ିଛି କେମିତି ଦୁଇପଇସା ରୋଜଗାର କରିବେ ତାହାକୁ ନେଇ ଏମାନଙ୍କ ଚିନ୍ତା ବଢ଼ିଛି କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ ଦ ଅର୍ଗସ୍ ଟ୍ରିବ୍ୟୁନ୍